ଆପଣ ଯଦି ଆପଣଙ୍କ ପାଖରେ କୋଲ୍ହାପୁରୀ ହାର ସୁନାର ରଖିଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ। ଯେତେ ଶୀଘ୍ର ବିଲ୍ ସହିତ ଯୋଉ ବି ଦୋକାନରୁ କିଣିଛନ୍ତି ସେଇ ଦୋକାନରେ ଯାଇ ଏକ୍ସଚେଞ୍ଜ କରେଇ ଦିଅନ୍ତୁ। କାହିଁକି ନା ମୁଁ ମୋର ଏଇଟା ଏକ୍ସପେରିଏନ୍ସ ସେୟାର କରୁଛି। ଯେବେ ମୁଁ କୋଲ୍ହାପୁରୀ ହାର ନେଇକି ଏକ୍ସଚେଞ୍ଜ କରିବା ପାଇଁ ଗୋଟେ ଅଲଗା ଦୋକାନକୁ ଗଲି, ସିଏ ମୋତେ କହିଲେ ଏଇଠି ଆମେ ଖୋଲିଦେଲେ ଯଦି ସେଇଟା ଗୋଲ୍ଡ ପାଣି ଦିଆ ହେଇଥିବ ନା ତ ଆପଣଙ୍କୁ କିଛି ବି ମିଳିବନି। ତ ମୁଁ ଟିକେ ଡରିଗଲି, ଆଉ ଯୋଉ ଦୋକାନରୁ କିଣିଥିଲି ସେ ଦୋକାନରେ ଯାଇ ପଚାରିଲି, ସେମାନେ ବି କହିଲେ ଏଇଟା ଆମର କିଛି ସିମ୍ବଲ ନାହିଁ, ଏଇଟା ଆମର ପ୍ରଡକ୍ଟ ହେଇ ନଥାଇପାରେ। ଦେନ୍ ମୁଁ ବିଲ୍ ସହିତ ସେମାନଙ୍କ ପାଖକୁ ଗଲି, ଆଉ ବାଧ୍ୟ ହେଇ ସେମାନେ ଏକ୍ସଚେଞ୍ଜ କରେଇଦେଲେ। ଆଉ ଦେଖନ୍ତୁ ସେଇଟା ସୁନା ଭଳିଆ ବିଲକୁଲ ବି ଦେଖାଗଲାନି, ଆଉ ମୋର ୱେଟ୍ ବି ଟିକେ ଫରକ ଆସିଗଲା, କାହିଁକିନା ସେଇଟା 10 ଗ୍ରାମର ହାର ଥିଲା, ମୋତେ 8.5 ସମଥିଙ୍ଗ ଏମିତି କିଛି ଗୋଟେ ମିଳିଲା ତାର ରିଟର୍ନ ଭ୍ୟାଲୁରେ। ତ ଆଉ 1.5 ଗ୍ରାମ କୁଆଡ଼େ ଗଲା ସେଇଟା ବି ମୁଁ ଜାଣିପାରିଲିନି। ଦେନ୍ ସାଙ୍ଗେ ସାଙ୍ଗେ ମୋ ପାଖରେ ଆଉ ଗୋଟେ ହାର ଥିଲା, ସେଇଟା 7 ପଏଣ୍ଟ ସମଥିଙ୍ଗର ଥିଲା, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇକି ଏକ୍ସଚେଞ୍ଜ କରିଦେଲି। ସେଥିରୁ ମୋତେ